ସାଙ୍ଗମାନେ କ'ଣ ଆପଣମାନେ ଜାଣିଛନ୍ତି ସାପର ଚାଷ ବି ଅଛି ଓଡ଼ିଶାରେ, ଯେମିତି ମାଛ, କୁକୁଡ଼ା, ଅନ୍ୟାନ୍ୟ ବହୁତ କିଛି ନନଭେଜ୍ର ଚାଷ ହେଉଛି। ତ ଏଠି ସାପର ବି ଚାଷ ହେଉଛି। ଦେଶ ନାଁ ତ ମୁଁ କହିପାରିବିନି ଏଇଟା କେଉଁ ଦେଶ, ହେଲେ ସାପର ବି ଚାଷ ହେଉଛି। ସାପ ବହୁତ ସାରା ସାପର ଚାଷ ହେଉଛି ଏଠି। ଆପଣମାନେ ଏ ଯେତେ ସାପ ଦେଖୁଛନ୍ତି ଆପଣ ଗୋଟେ ନାଁ ବି କମେଣ୍ଟରେ କହିପାରିବେ। ଆଉ ଓଡ଼ିଶାରେ ତ ଜାଣିଥିବେ ସାପକୁ ଯାହା ଘରେ ବାହାରିଲେ କି କେଉଁଠି ଦେଖିଲେ ମାରି ମାରି ତା'ର ଚଟଣି କରିଦେଉଛନ୍ତି। ଆଉ ଏଠି ତ ସାପ ଚାଷ କରୁଛନ୍ତି, ହାତରେ ଧରିକି ବୁଲୁଛନ୍ତି। ଆମ ଓଡ଼ିଶାରେ ତ ସାପକୁ ଡାଇରେକ୍ଟ ମର୍ଡ଼ର। ଦେଖିପାରୁଥିବେ ଇଏ କେତେ ବିଷାକ୍ତ ସାପ। ଆଉ ସେ ଭାଇ କେମିତି ସାପ ଧରୁଛନ୍ତି। ଚାଇନା ଭାଇ, ଚାଇନା ତ ନୁହଁ କିନ୍ତୁ ଆମେରିକା କେଉଁ ବି ଦେଶ ହେଇପାରେ, ମୁଁ ତ କହିପାରିବିନି। ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟରେ କହିବେ। ଏଇଟା ଦେଖୁଥିବେ ବ୍ଲାକ୍ ସାପ, ଆର ନେମ୍ ଜାଣିଛ କିଏ ତ